हाय गाइस, आम तला रेडी आम तला ए पड़ो गौराई वीडियो कर दिन दर गौराई तला पकाउंट देखु कौ कौ स्टाइल रे तला पड़ू गौराई स्टाइल टा देखी दिंतु एटा हूँ आम बिल आ गौराई तला पकई चलती नॉनस्टॉप रहीबार ना नहीं। ଏଥର ନୂଆ ଧାନ ଗୁଡାକ ତଳେ ଗଜା ହଉଛି ମଝିରେ ହଉନି ଉପରେ ଗଜା ହଉଛି। हाँ हाँ तला पड़ू भिडियो हो सब हो हाँ ଭାରି ବେତାଳ ହଉଛି ଏଟା କଣ ଧାନ ବାହାରିବ ତଳା ବାହାରିବ ତ ଅଧା ଗଜା ଅଧା ଖାଲି ଧାନ ଗୁଡାକ ଇଏ ଆଉ ଗଜା କଣ ହବ 5-10 କିଲୋ ଧାନ ଯଦି ଭେଜେଇବୁ ସେଇଠି 2 କିଲୋ ନା 2 ପଣ 3 ପଣ ବାହାରିବନି ଲାଭ କଣ लॉस है ଫୁଲ ଲସ୍ ପୁରା ଲସ୍ ଏଇଟା ହେଇନି ବାଲା ଅଧା ଅଧା ହେଇଛି ଅଧା ଅଧା ହେଇଯିବା ଏଇଟା ଯାଉ ହେଇଛି ଯୋଉଟା କିଣା ଧାନଟା ବା ସବୁ ଟୋଟାଲ ହେଇନାହିଁ ତ ଧାନଟା ଫେରେ ଭାଗେ ହେଇଛି ଭାଗେ ପୁରା ପୁରି ଧାନଟା ଫେରେ ଦବୁ ନା କଣ ଧାନଟା ଫେରେ ଦବୁ ନା କଣ ପାଣିଟା ଆହୁରି କାଟି ଦଉନୁ ଲୋ କଟୁନି କଟୁନି ହାଣି ଦଉନୁ ତଳଟା ନା ଫାଟିନି ହେଇଯିବ ନା ହଁ ହେଇଗଲେ ତ ଭଲ ଦେଖିଆ ଯାହା ହବ ହବ ଆଉ କଣ କରିବୁ ଆଜି ବର୍ଷା ହବାର ନ ଅଛି ନା କଣ ନା କି ହଁ ମେଘ ହେଇନି ଯାହା ବି ହେଇଛି ଗୋଟେ ଦିଟା କରିବା ସିଏ ତାକୁ ବି ଉଲଟ ପାଲଟ କରିକି ଭାଙ୍ଗି ଦବ ସବୁ ସର୍ବନାଶ କରିଦବ ଯାହା କଲା ଏଇଭଳିଆ हाँ